ନା ତାଙ୍କର କୃପା ସିନ୍ଧୁ, କିନ୍ତୁ କାମ ଥିଲା ବାଇକ୍ ଚୋରି କରିବା। ଟ୍ରାଫିକ୍ ଛକ ହେଉ କିମ୍ବା ଆପଣ ଦେଖିଥିବେ ବିଭିନ୍ନ ଛକ ବଜାରରେ, ଯେଉଁ ଆପଣ କୃପା ସିନ୍ଧୁକୁ ଦେଖୁଛନ୍ତି, ଇଏ ହେଉଛି ଜଣେ ବାଇକ୍ ଲୁଟେରା। ଇଏ ବାଇକ୍ ଯେଉଁ ଛକମାନଙ୍କରେ ବାଇକ୍କୁ ଗୁଡ଼ିକୁ ପୂଜା କରେ, ପରବର୍ତ୍ତୀ ସମୟରେ ବିଭିନ୍ନ ହସ୍ପିଟାଲ କଥା କୁହନ୍ତୁ, ପାର୍କିଂ ସ୍ଥଳ କଥା କୁହନ୍ତୁ, ସେହି ଜାଗାରେ ରେକି କରୁଥିଲା। ପରବର୍ତ୍ତୀ ସମୟରେ ଡୁପ୍ଲିକେଟ୍ ଚାବି ଯୋଗେ ବାଇକ୍ ଗୁଡ଼ିକୁ ଲୁଟ୍ କରୁଥିଲା। ତେବେ ଏହି କୃପା ସିନ୍ଧୁ ନାଁରେ ମଧ୍ୟ ଅନେକ ମାମଲା ରହିଛି। ତେବେ କ୍ୟାପିଟାଲ ଥାନା ପୋଲିସ ହାତରେ ତେବେ ନିଶ୍ଚିତ ଭାବରେ 24 ବାଇକ୍କୁ ଜବତ କରାଯାଇଛି, ଏବଂ 24 ବାଇକ୍କୁ ଜବତ କରିବା ପରେ ଏହି କୃପା ସିନ୍ଧୁକୁ ମଧ୍ୟ ଗିରଫ କରାଯାଇଛି। ତେବେ ଏହି ବାଇକ୍ ଗୁଡ଼ିକୁ ସେ ଲୁଟ୍ କରିବା ପରେ ବିଭିନ୍ନ ଗ୍ରାମାଞ୍ଚଳରେ ଏହି ବାଇକ୍ ଗୁଡ଼ିକୁ ବିକ୍ରି କରିଦେଉଥିଲା। ବାଇକ୍ ଟଙ୍କା ଯେଉଁ ବିକ୍ରି କରିବା ଟଙ୍କାରେ ସେ ମଧ୍ୟ ମୌଜ ମଜଲିସ୍ କରୁଥିଲା, ଯାହା କ୍ୟାପିଟାଲ ଥାନା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଆପଣ ଦେଖୁଛନ୍ତି ଯେଉଁ ଚାବି ଗୁଡ଼ିକ ସଜା ହୋଇକି ରହିଛି, ଏହି ଚାବି ଗୁଡ଼ିକୁ ତାଠାରୁ ମଧ୍ୟ ଜବତ କରାଯାଇଛି। 24 ଗାଡ଼ିକୁ ପୋଲିସ ତାଠାରୁ ଜବତ କରିଛି, ତା ନାଁରେ ମଧ୍ୟ ଏକାଧିକ ମାମଲା ରହିଛି। ବିଭିନ୍ନ ସମୟରେ ଇଏ ଯେଉଁ ଟ୍ରାଫିକ୍ ଛକ ରହିଛି, ଆପଣ ଦେଖିଥିବେ ଟ୍ରାଫିକ୍ ଛକରେ ଆପଣମାନଙ୍କର ନଜର ଥିବ ଯେ ଏହି ଟ୍ରାଫିକ୍ ଛକରେ ନନା ସାଜିକି ପୂଜା କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଏଙ୍କର କରିତକର୍ମା ଏହା କି ଯେ ଯେଉଁଭଳି ଭାବରେ ଇଏ ଚୋରି କରିବା ଏହାର ଲକ୍ଷଣ ଥିଲା। ତେବେ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ଏହାକୁ ଗିରଫ କରିଛି ଏବଂ ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରିବ। ବିଭିନ୍ନ ତଦନ୍ତ ରହିଛି, ତଦନ୍ତ ମଧ୍ୟ ଆଗକୁ ବଢ଼ିବ। କିନ୍ତୁ ଏଇ ଯେଉଁ ବାଇକ୍ ଲୁଟେରା ପଛରେ କୃପା ସିନ୍ଧୁର ଏକା ହାତ ଥିଲା ନା ଆଉ କାହାର ହାତ ରହିଛି, ସେ ଦିଗକୁ ନେଇକି ମଧ୍ୟ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ତେବେ ନିଶ୍ଚିତ ଭାବରେ ଆପଣଙ୍କର ଏ ନଜର ଥିବ ଯେ ବିଭିନ୍ନ ଛକ ବଜାରରେ ଏ ନନା ସାଜୁଥିଲେ, ପୂଜା କରୁଥିଲେ, କିନ୍ତୁ ଯେଉଁଭଳି ଭାବରେ ପୂଜା କରିକି କେଉଁଭଳି ଭାବରେ ଲୋକଙ୍କୁ ଚୁନା ଲଗାଉଥିଲେ, ଲୋକଙ୍କ ବାଇକ୍ ଲୁଟ୍ କରୁଥିଲେ, ମେଡ଼ିକାଲ ପାର୍କିଂ ମଧ୍ୟ ଟାର୍ଗେଟରେ ଥିଲା। ବିଭିନ୍ନ ମେଡ଼ିକାଲ ରହିଛି ରାଜଧାନୀର, ବିଭିନ୍ନ କ୍ୟାପିଟାଲ ଥାନା କଥା କୁହନ୍ତୁ, ବିଭିନ୍ନ ଘରୋଇ ହସ୍ପିଟାଲ ପାର୍କିଂ କଥା କୁହନ୍ତୁ, ଏହିସବୁ ଜାଗାରୁ ଏ ବାଇକ୍ ଗୁଡ଼ିକୁ ଲୁଟ୍ କରି ଛୁ ମାରୁଥିଲା। ତେବେ ନିଶ୍ଚିତ ଭାବରେ ଏବେ କମିଶନରେଟ୍ ପୋଲିସ ହାତରେ ମଧ୍ୟ ଧରାପଡ଼ିଛି। ତେବେ କୃପା ସିନ୍ଧୁକୁ କୋର୍ଟ ଚାଳନ କରାଯିବ। ପରବର୍ତ୍ତୀ ସମୟରେ କୃପା ସିନ୍ଧୁ ପଛରେ ଆଉ କାହାର ହାତ ରହିଛି, ସେ ଦିଗରେ ନେଇକି ମଧ୍ୟ ଖୋଲତାଡ଼ କରିବ କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍। ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ଆମର କ୍ୟାପିଟାଲ ଥାନାର ଆଇଆଇସି ଏବଂ ତାଙ୍କ ଷ୍ଟାଫ୍ ଜଣେ ମୋଟରସାଇକେଲ ଲିଫ୍ଟର ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁ ହେଉଛି କୃପା ସିନ୍ଧୁ ମହାପାତ୍ର, ବୟସ୍କ ଲୋକ, ଆଉ ସିଏ ତାଙ୍କଠୁ ଟୋଟାଲ 24 ମୋଟରସାଇକେଲ ରିକଭର କରାଯାଇ ସାରିଛି ଅଲରେଡ଼ି। ଆହୁରି ସିଏ ଅଧିକାରେ ସଂଶ୍ଲିଷ୍ଟ ଥିବା ଜଣାପଡ଼ୁଛି, ଆଉ କିଛିଟା ଅଧିକା ମଧ୍ୟ ହେଇପାରେ। ତେଣୁ ଏପର୍ଯ୍ୟନ୍ତ ତାଙ୍କଠୁ ଆମେ ଟୋଟାଲ 24 ମୋଟରସାଇକେଲ, ମୋଷ୍ଟଲି ହିରୋ ଗ୍ଲେମର, ହିରୋ କମ୍ପାନୀର ହିଁ ସବୁଗୁଡ଼ାକ ପ୍ରାୟ, ହିରୋ ହଣ୍ଡା ପାସନ୍, ଏଇ ଟୁ ହ୍ୱିଲର ଗୁଡ଼ିକ ରିକଭରି ହେଇଛି। ସେ ପାଠ ପଢ଼ିଛନ୍ତି ମାଟ୍ରିକୁଲେସନ, ଆଗରୁ କେବଳ ଥରଟେ ଗିରଫ ହେଇଥିଲେ କିଛି ଦିନ ମାସେ ଖଣ୍ଡେ ତଳେ, ଆଉ ମୋଷ୍ଟଲି ସିଏ ଟାର୍ଗେଟ୍ କରୁଥିଲେ ବିଭିନ୍ନ ପାର୍କିଂ ପ୍ଲେସ୍। ଆଉ ଲାଷ୍ଟ ଯେଉଁ କେସ୍ ତାଙ୍କ ନାଁରେ ହେଇଥିଲା ସେଇଟା କ୍ୟାପିଟାଲ ହସ୍ପିଟାଲର ପାର୍କିଂ ପ୍ଲେସ୍ରୁ ଚୋରି କରି ନେଇଥିଲେ। ସେଇ କେସ୍ର ଇନଭେଷ୍ଟିଗେସନ୍ କଲାପରେ CCTV ଇତ୍ୟାଦି ଦେଖିଲା ପରେ ତାଙ୍କୁ ଟ୍ରାକ୍ କରାହେଇଥିଲା, ଧରା ପଡ଼ିଥିଲା। ମୋର ସାର୍ ଏମ୍ସ ମେଡ଼ିକାଲରୁ ଚୋରି ହେଇଥିଲା, ମୁଁ ଗୋଟେ ସାଙ୍ଗର ଗୋଟେ ମେଡ଼ିକାଲ କେସ୍ରେ ଯାଇଥିଲି। ତ ମୁଁ ଦିନ 10 ବେଳେ ଗାଡ଼ି ଥୋଇଥିଲି, ଦିନ 3 ବେଳକୁ ଘରକୁ ଖାଇବାକୁ ବାହାରିଲା ବେଳକୁ ମୋର ଗାଡ଼ି ନଥିଲା। ହ୍ୟାଣ୍ଡେଲ ଲକ୍ କରିଥିଲି କିନ୍ତୁ ଡବଲ ଲକ୍ କରିନଥିଲି। ମୋର ଗ୍ଲାମର ଗାଡ଼ି ଥିଲା, ଆଉ ମୁଁ 3 ବେଳକୁ ଆସିକି ଦେଖିଲା ବେଳକୁ ମୋର ଗାଡ଼ି ନାହିଁ। ତାପରେ ମୁଁ ଏଠୁ କିଛି ସମୟ ବସିଲି, ବହୁତ କଷ୍ଟରେ ଗାଡ଼ି କିଣିଥିଲି। ମୁଁ ଆଗ ଚିନ୍ତା କଲି, ଚିନ୍ତା କରିସାରିଲା ପରେ ତାପରେ ଏଠୁ ରାତି 8:30 ଯାଇ ଖଣ୍ଡରୀ ଥାନାରେ ଗୋଟେ କେସ୍ ଦେଇଥିଲି। ତାପରେ କିଛି ଦିନ ପରେ ସିଏ ଗାଡ଼ି ମିଳିଲା ପରେ କ୍ୟାପିଟାଲ ଥାନାରୁ ଫୋନ୍ ଆସିଥିଲା, ଯେ କହିଲେ ଯେ ଗାଡ଼ି ମିଳିଲା 5 মাস 20 দিন ପରେ ଗାଡ଼ି ମିଳିଲା। December 10 ଚୋରି ହେଇଥିଲା, ମୋତେ ମିଳିଲା May 29 ଫୋନ୍ ଆସିଥିଲା ଏମ୍ସରୁ ଚୋରି ହେଇଥିଲା। ନା ମୋର ଆଶା ନଥିଲା, କିନ୍ତୁ ଧନ୍ୟବାଦ ଦେବି ଓଡ଼ିଶା ପୋଲିସକୁ ଯେ ଯାହା ହଉ ବହୁତ କଷ୍ଟରେ ଗାଡ଼ି କିଣିଥିଲି ଆଉ ମୋତେ ମିଳିଗଲା, ସେଇଟା ହେଉଛି ସବୁଠୁ ବହୁତ ଭଲ। ପୂଜା ପାଠରେ ଅଳ୍ପ ହେଇଯାଇକି ଆଉ ଚୋରି କାହିଁ କଲୁ, ଚୋରି କାହିଁ କରୁଥିଲେ?
ପଇସା ପତ୍ର ଟିକେ ଇଏରେ ଦେବେ ଏଥିରେ ଅଧିକା ପଇସା ମିଳୁଥିଲା ଏଥିରେ ଅଧିକା ପଇସା ମିଳୁଥିଲା କେତେ ଟଙ୍କା ଗାଡ଼ି ଗୋଟା ବିକି ଦେଉଥିଲ ଏଇ 3-4 ହଜାର ହେଇଛି 3-4 ହଜାର କେଉଁଠି ବିକ୍ରି ଗାଁରେ ଛାଡ଼ିଛି ଜାଣିଲାଗି କ'ଣ କହିକି ବିକ୍ରି କରୁଥିଲେ ଲୋକଙ୍କୁ କ'ଣ କହିକି ବିକ୍ରି କରୁଥିଲେ ସେ ତ ନିହାତି ମାଗିକି ନେଇଯାନ୍ତି ଆଉ ବନ୍ଧା ପକାଉଥିଲ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।